ଆସନ୍ତୁ ଆଜି ପିଲାମାନେ ଆମେ ଏକ ନୂଆ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ଯେଉଁ ଛନ୍ଦଟି ହେଉଛି ଚକ୍ରକେଳି। ଏ ଚକ୍ରକେଳି ଛନ୍ଦ କ'ଣ ନା, ଏହାର ଦୁଇ ପାଦରେ ଏକ ପଦ ହୁଏ। ଆସନ୍ତୁ ଆଗ ଜାଣିବା। ଅବରଜ ଅବନା ରସ ତରଙ୍ଗ କବି ଉପେନ୍ଦ୍ର ଭଞ୍ଜ, ଏବଂ ଯେଉଁଥିରେ କୌଣସି ବନାନ ନାହିଁ, ଏହା ଚକ୍ରକେଳି ଛନ୍ଦରେ ରଚିତ ହୋଇଛି। କାରଣ ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 11, ଏବଂ ଏହାର ଷଷ୍ଠ ଏବଂ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ଆଉ ଏକ ପଦ ଆଲୋଚନା କରିବା, ଦନେ ଦାସଙ୍କ ଗୋପୀ ଭାଷା। ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପୀ ଗୋବିନ୍ଦ ନାମ ଦେଇଗଲା। ଠିକ ସେଭଳି ଭାବରେ ଦେଖିବା, ଇନ୍ଦ୍ର ହରିଣ ଶରଣ ପଶିଲା, ଗୋପେ ଗୋବିନ୍ଦ ନାମ ଦେଇଗଲା। ସେଭଳି ଭାବରେ ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 11, ଏବଂ ଷଷ୍ଠ ଏକାଦଶ ଅକ୍ଷରମାନଙ୍କ ଉପରେ ଯତିପାତ ହୁଏ। ଆଉ ଏକ ପଦ ଆଲୋଚନା କରିବା, ବୈଦେଶୀ ବିଳାସ। ରାମଚନ୍ଦ୍ର ଏବଂ ସୁଗ୍ରୀବଙ୍କ ସହିତ କଥୋପକଥନ। ବୋଲେ ସୁଗ୍ରୀବେ ରାମ କ୍ଲେଶ ଭାଷା, ବେନି ଜନେ ପଡ଼ିଛି କଦଶା। ଏହା ମଧ୍ୟ ସେ ଚକ୍ରକେଳି ଛନ୍ଦରେ ରଚିତ ହୋଇଛି ମଥୁରା ମଙ୍ଗଳର। ବିଜ୍ଞ ଜନଙ୍କ ମୁଖରୁ ଶୁଣିଲି, କୃଷ୍ଣ ଭଜିଲେ ତରନ୍ତି ଜାଣିଲି। ଏହା ମଧ୍ୟ ମଥୁରା ମଙ୍ଗଳ ପ୍ରଥମ ଛନ୍ଦ, ଏ ମଧ୍ୟ ଚକ୍ରକେଳି ରାଗରେ। ଆଉ ଏକ ବହୁଚର୍ଚ୍ଚିତ ଓଡ଼ିଶାର ପୁରପଲ୍ଲୀରେ ପ୍ରାର୍ଥନା ରୂପେ ଯାହାକୁ ଚମତ୍କାର ସ୍ୱୀକୃତି ମିଳିଛି, ରାମକୃଷ୍ଣଙ୍କ ପ୍ରାର୍ଥନା। ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି। ଏହା ହେଉଛି ଚକ୍ରକେଳି ଛନ୍ଦ। ଦୁଇ ପାଦରେ ଏକ ପଦ, ପ୍ରତି ପାଦର ଅକ୍ଷର ସଂଖ୍ୟା 11, ଏବଂ ଏହାର ବର୍ଣ୍ଣମାଳା ଷଷ୍ଠ ଏବଂ ଏକାଦଶ ଅକ୍ଷର ଉପରେ ଯତିପାତ ହୁଏ। ଆଜି ପାଇଁ ଆମେ ଚକ୍ରକେଳି ସମ୍ପର୍କରେ କିଛି ଆଲୋଚନା କଲେ। ଆଗାମୀ ଅଧ୍ୟାୟରେ ଅନ୍ୟାନ୍ୟ ଛନ୍ଦ ସମ୍ପର୍କରେ ଆଲୋଚନା କରିବା। ଧନ୍ୟବାଦ।